ଭାଗ ସିନ୍ଦୁର ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମାଳିନୀ। ସେ ଝିଅ ତତେ ମ୍ୟାନିପୁଲେଟ୍ କରିକି ତୋ ଇମୋସନ୍ ସାଙ୍ଗେ ଖେଳିବାକୁ ଚେଷ୍ଟା କରୁଛି ମା। ତୋ ସହ ଗୋଟେ ମିଛ ସମ୍ପର୍କ କରିକି ତତେ ଆଉ ଆଦିତ୍ୟଙ୍କୁ ତା ଫାଇଦା ପାଇଁ ସେ ୟୁଜ୍ କରୁଛି। ତୋର ମନେ ଅଛି ନା ନାହିଁ ମାଳିନୀ, ପ୍ରଥମେ ତ ଆଦିତ୍ୟ ବି ତାକୁ ପସନ୍ଦ କରୁନଥିଲେ। ହଠାତ୍ ଏମିତି କ'ଣ ହେଲା ଯେ ସେ ଝିଅ ପାଇଁ ତାଙ୍କ ମନରେ ଏତେ ଦରଦ ଆସିଲା? କୋଉଠୁ ଆସିଲା? ଚିନ୍ତା କର ମାଳିନୀ, ଯେଉଁ ଲୋକ ନିଜ ବାଇକ୍ ବି ଚେଞ୍ଜ କରିବାକୁ ଚାହେଁନି ସେ ନିଜ ୱାଇଫ୍ କେମିତି ବଦଳେଇ ଦେଇପାରିବ? ତତେ କ'ଣ ଏବେ ବି ଲାଗୁଛି ସେ ଗୋଟେ ନିରୀହ ଝିଅ ଆଉ ଯାହା କରୁଛି ସେସବୁ ଗୋଟେ ନାଟକ ନୁହେଁ? ହେମା, ତୁ ମୋତେ ଟିକେ ଶାନ୍ତିରେ ରହିବାକୁ ଦେ ପ୍ଲିଜ, ତୁ ଯା ଏଠୁ। ପ୍ଲିଜ ମା, ନିଅନ୍ତୁ ନା, ନିଜ ହାତରେ ଖାଇ ଦିଅନ୍ତୁ। ସରି ମା, ଖବର ନ ଦେଇକି ଚାଲି ଆସିଲି। ମାମା ଯେତେବେଳରୁ କମ୍ପିଟିସନ କଥା କହିଲେଣି ମୋତେ ଆପଣଙ୍କ ପାଇଁ ବହୁତ ଚିନ୍ତା ହେଉଥିଲା, ମୁଁ ରହିପାରିଲିନି ମା, ସେଇଥିପାଇଁ ଚାଲି ଆସିଲି। ନିଅନ୍ତୁ ମା, ଖାଇ ଦିଅନ୍ତୁ। ମୋ ବୋହୂ ମୋତେ ମୋହୁ କ'ଣ, ମୋତେ ବିଷ ଦେଲେ ବି ମୁଁ ଖୁସିରେ ଖୁସିରେ ଖାଇବି। ମୋତେ ଲାଗିଲା ବାବୁ ଏଇଠି ଥିବେ, ହେଲେ ବାବୁ ବାହାରେ ବି ତ ନାହାନ୍ତି, ତାହେଲେ କିଏ ଏଡ଼େ ଗଲେ? ଟ୍ରକ୍ଟା ଏଠି କିଏ ଲାଗି ଠିଆ ହେଇଛି? ଓ ଭାଇ, ଏ ଟ୍ରକ୍ ଆମର ଘର ସାମ୍ନାରେ କିଏ ଲାଗି ଠିଆ କରିଛ? ତମେ କେମିତି ଆସିଲ? ଗୋଟେ ଡେଲିଭରି ଦେବାର ଥିଲା, ବସ୍ତାଟା ଓଜନ ଥିଲା ତ ସେଥିପାଇଁ ଟ୍ରକ୍ଟା ଆମେ ଆ ଭିତରକୁ ନେଇ ଆସିଲୁ। ବାସ୍ ଗୋଟେ ମିନିଟ୍ରେ ଆମେ ଚାଲିଯିବୁ।